Welcome to our channel JBS Technique. ଆପଣମାନଙ୍କୁ ଜେବିଏସ୍ ଟେକ୍ନିକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ଏକ ନୂଆ ସରକାରୀ ଯୋଜନା ବିଷୟ, ଯାହା ମୋହନ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ତାହା ହେଉଛି ଆମ ସାଥୀ, ଯାହା ଏକ ସରକାରୀ ସେବା ଏବେ ଆପଣମାନଙ୍କ ହାତ ମୁଠାରେ। ଏହା ମୋହନ ଚରଣ ମାଝୀ ମହୋଦୟଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସାଥୀ ଚାଟବୋଟ୍, ଯାହାକି ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତ ସେବା ଏବେ ଆପଣମାନେ ଘରେ ବସି ପାଇପାରିବେ। ଆପଣମାନଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ମୋ ସେବା କେନ୍ଦ୍ରକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ତାହା ଆମ ସାଥୀ ଓଡ଼ିଶା ଆପ୍ ନାମରେ ପରିଚିତ ଏବଂ ସେଥିରେ 132 ପ୍ରକାରର ସରକାରୀ ସେବା ଆପଣମାନଙ୍କୁ ସରକାର ମୋବାଇଲ ମାଧ୍ୟମରେ ଯୋଗାଇ ଦେବେ। ତେବେ ଚାଲନ୍ତୁ ଜାଣିବା, ଏହା କିପରି ଆମମାନେ ଘରେ ବସି ତାହାର ଲାଭ ଉଠାଇ ପାରିବା। ସରକାର ଏହାକୁ କରିବା ପାଇଁ ପ୍ରଥମେ ଆମ ମୋବାଇଲରେ ଗୋଟିଏ ନମ୍ବର ସେଭ୍ କରିବା ପାଇଁ ପଡ଼ିବ ଏବଂ ସେଇ ନମ୍ବରଟି ହେଉଛି 9437292000। ଆଉ ଥରେ ଆପଣମାନଙ୍କୁ କହିଦେଉଛି, 9437292000। ଏଇ ଯେଉଁ ନମ୍ବରଟି ଆପଣମାନେ ଦେଖୁଛନ୍ତି, ଏଇ ନମ୍ବରଟିକୁ ଆପଣମାନେ ନିଜ ମୋବାଇଲରେ ପ୍ରଥମେ ସେଭ୍ କରିନିଅନ୍ତୁ ଏବଂ ସେଭ୍ କରିସାରିଲା ପରେ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ଆପଣ ସେଭ୍ କରିଥିବା ନମ୍ବରଟିକୁ ଆମ ସାଥୀ ନାଁରେ ସେଭ୍ କରିପାରିବେ କିମ୍ବା ଯେକୌଣସି ନାମରେ ମଧ୍ୟ ସେଭ୍ କରିପାରିବେ। ଏବଂ ଦେଖନ୍ତୁ, ସେଭ୍ କରିସାରିଲା ପରେ ଆପଣ ଯେଉଁ ଆମ ସାଥୀ, ଏଇଭଳି ଆମ ସାଥୀ ସରକାରୀ ସେବା ଏବେ ଆପଣଙ୍କ ହାତ ମୁଠାରେ, ଏହିପରି ଏକ ଲୋଗୋ ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ପଳେଇ ଆସିବ। ଏବଂ ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାରର ସେବା ତଳେ ସବୁ ଦିଆଯାଇଛି ଏବଂ ସେଇ ସେବା ବିଷୟରେ ଚାଲନ୍ତୁ ଆମେ କିଛି ଜାଣିବା। ପ୍ରଥମେ ଆପଣମାନେ ସେହି ନମ୍ବରଟିକୁ ସେଭ୍ କରିସାରିଲା ପରେ ସେଥିରେ ହାଏ କିମ୍ବା ନମସ୍ତେ ଲେଖି ପଠାଇବେ। ସେଠି ଆପଣମାନଙ୍କୁ ଏକ ସ୍ୱାଗତମ ମେସେଜ ଆସିବ, ଯେପରି ଦେଖନ୍ତୁ, "ସ୍ୱାଗତମ। ଆରମ୍ଭ କରିବା ପାଇଁ ଦୟାକରି ବ୍ୟକ୍ତିଗତ ପ୍ରୋଫାଇଲ ପୂରଣ କରନ୍ତୁ ଏବଂ କିଛି ତଥ୍ୟ, ମୂଳ ତଥ୍ୟ ଦିଅନ୍ତୁ।" ଏହା ଏହିପରି ଏକ ସୂଚନା ଆପଣମାନଙ୍କ ସାମ୍ନାରେ ଆସିବ। ଆସି ସାରିଲା ପରେ ଆପଣମାନେ ସେଥିରେ କ'ଣ କରିବେ? ଓକେ ଖୋଲନ୍ତୁ ଉପରେ କ୍ଲିକ୍ କଲା ପରେ ସେଠି ଆପଣଙ୍କର ନାଁ ଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ, ଆପଣଙ୍କର ସେଠାରେ ଇମେଲ୍ I D ଦେବେ, ଆପଣଙ୍କର ପୁରୁଷ କିମ୍ବା ମହିଳା ଚୟନ କରିବେ ଏବଂ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ଚୟନ କରିବେ। ଚୟନ କରିସାରିଲା ପରେ ପୁଣି ଆପଣ ସେଠାରେ ସବମିଟ୍ କରିଦେବେ। ତତ୍ପରେ କ'ଣ ଆସିବ ଆପଣମାନଙ୍କ? ଦେଖନ୍ତୁ, ନାମ ଆସିବ, ତାପରେ ଆପଣ ପୁରୁଷ କି ମହିଳା ଦେବେ, ତାପରେ ଜନ୍ମ ତାରିଖ ଦେବେ, ପିନ୍କୋଡ଼୍ ଦେବେ, ତାପରେ ଦାଖଲ କରିବେ। କରିସାରିଲା ପରେ ଆପଣଙ୍କର ନିଜର ନାମ ବା ସୂଚନା ଫର୍ମଟି ପୂରଣ ହେଇଯିବ। ତାପରେ ଆପଣ କ'ଣ କରିବେ ନା, ସେଠାରେ ଆପଣଙ୍କୁ ଏକ ନୂଆ ଆସିବ। କ'ଣ ନା, "welcome ଆପଣଙ୍କ ନାଁ ଟୁ ଆମ ସାଥୀ unified WhatsApp bot of Government of Odisha" ଭଳି ପଳେଇ ଆସିବ। ତାପରେ ଆପଣ ହାଏ ଲେଖିକି ପଠାଇବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଆସିବ, "ଚୁଜ୍ ସର୍ଭିସ୍ ରେସ୍ପନ୍ସ ସେଣ୍ଡ" ଏମିତି ଲେଖା ହେଇଥିବ। ଚୁଜ୍ ସର୍ଭିସ୍ ଉପରେ କଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାରର ସର୍ଭିସ୍ ଆସିବ, ଯେପରିକି municipality BDA service, tehsil service, police fire service, social security pension service, ଯେମିତି ଭତ୍ତା ଗୁଡ଼ିକ ସବୁ ଜିନିଷ ଆପଣମାନଙ୍କୁ ଏଥିରେ ମିଳିପାରିବ। ଆପଣମାନେ ଯାହା ଚାହିଁବେ, ଏଇ ମୋବାଇଲ ମାଧ୍ୟମରେ ସବୁ ଜିନିଷ କରିପାରିବେ। ଯେପରିକି ଆପଣ ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କଲା ପରେ ସେଠି ଦୁଇଟା ଜିନିଷ ଆସୁଛି। ଏଲ୍ ଏଲ୍ ଉପରେ କ୍ଲିକ୍ କଲା ପରେ ଆପ୍ଲାଏ ଆସିବ ଏବଂ ଗୋଟେ ଚେକ୍ your application status, ଏଇ ଦୁଇଟି ଜିନିଷ ଆସିବ। ତେଣୁ ଏଇ ଦୁଇଟି ଜିନିଷ ମଧ୍ୟରେ ଯେକୌଣସି ଗୋଟିଏ ଜିନିଷକୁ ଆପଣ କରିପାରିବେ। ତେଣୁ ଆପଣମାନେ ୟାର ସୁଦୂର ଲାଭ ଉଠାଇ ପାରିବେ, ସୁଦୂର ଲାଭ ଉଠାଇ ପାରିବେ। ଦେଖନ୍ତୁ, ଏ 132 ପ୍ରକାରର ଆପଣ ସରକାରୀ ସେବା ଏଠାରେ ପାଇପାରିବେ। ଆପଣମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସେବା ଆସିବ। ଯେପରିକି ଆମେ ଏଠି ଗୋଟେ ସେବା ମ୍ୟୁନିସିପାଲିଟି ଆଉ ବିଡ଼ିଏ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ କ'ଣ ଆସୁଛି। ମ୍ୟାରେଜ୍ ରେଜିଷ୍ଟ୍ରେସନ୍, ତତ୍କାଳ marriage registration, new trade licence। ଆପଣ ଯଦି ଗୋଟେ ନୂଆ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ଟ୍ରେଡ୍ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଇଛି, ଦେଖନ୍ତୁ, ସିଲେକ୍ଟ ଆନ୍ ଅପସନ୍ ଦେବ ଆପ୍ଲାଏ କରିବା ପାଇଁ, ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆଉ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ପୁନଶ୍ଚ ସେ ତାପରେ କ'ଣ କରିବ? ଆପଣଙ୍କୁ ଦେବ କ'ଣ କ'ଣ ଡକୁମେଣ୍ଟସ୍ ଅଛି ସେଠି ଦେବ। ରେଜିଷ୍ଟ୍ରେସନ୍ ପରେ ୟେସ୍ ଲେଖିବେ। ତାପରେ ଆପଣଙ୍କର ନାଁ, ମୋବାଇଲ ନମ୍ବର, ସିଟି ଦେଲା ପରେ ସବୁ ଏମିତି ଆସିବ। ତେଣୁ ବିଭିନ୍ନ ପ୍ରକାର ସେବା ୟା ମଧ୍ୟରେ ହେଇପାରିବ ଏବଂ 132 ପ୍ରକାର ସେବା ସରକାର ଆପଣମାନଙ୍କୁ ଏଥିରେ ଯୋଗାଇ ଦେଉଛନ୍ତି। ତେଣୁ ଆପଣମାନେ ୟା ଭିତରେ କୌଣସି ଯଦି ସୁବିଧା ସୁଯୋଗ ପାଇବା ପାଇଁ ଚାହୁଁଛନ୍ତି, ଆମର ଜେବିଏସ୍ ଟେକ୍ନିକ୍ ଚ୍ୟାନେଲର ଇମେଲ୍ ଆଇଡ଼ିରେ ଯୋଗାଯୋଗ କରନ୍ତୁ କିମ୍ବା ଏଠାରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ପୁରା ହେଲ୍ପ କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ମହାପ୍ରଭୁ କି ଜୟ। ଜୟ ଭୀମ ସାର୍, ଜୟ।